हाय सामने नमस्कार मु बादल आ वीडियो को स्वागत। आज चलतु आपण मन गोटे बढ़िया रेसिपी नहीं पड़ा से रेसिपीटा हूँ फूलकोबी सजना शाग तरकारी गोटे आज करवा। आउ सजना शाग बड़ी आलू तरकारी करी बट एबे मु करी फूलकोबी आउ सजना शाग तरकारी तादर कौन कौन सब रखी कौन कौन सब मिसेबी आटा बाटण करवा तरकारीटा आउ बेसर जोटा कहते से करवा। चलतु एबे कौन कौन सब रखी कटाकटी सब कौन कौन करी आप देखी दूसरी मसला मसली कर सारा मुझे स्टार्ट करदेवी। पूर्व भात भात बसाई भात भी हो गलानी। चलतु मुझे कटाकट करने कौन सब जिन रखी सहित मसला मसली कर सारापर मुझे देखी केमी कर फास्ट लास्ट देखते सेमती आगे चलते स्टार्ट करिया कटाकटी कौन कौन सब रखी आस देखा। फूलकोबी आछि पोटल गोटे बैगण सारू आलू एति जिनस आज करी तरकारीटा देखिए आपने केमती लगुच कौड़ा लगुच फास्ट लास्ट देखिए। ये चलते कटाकटी करवा कटाकटी कर सारापर मुझे देखी केमती कर फाइनाल कटा सरी जाइए। देखो पोटल आदि मु सारू आलू बैगण फूलकोबी आछि सजना शाग ये करदे टमाटर पियाज कंचा लंका काटी देछि। एबे खाली बाकी रहा मसला मसला कर सारापर मुझे स्टार्ट करदेवी आपन देखिए केमती कर। चलते मसला रेडी करदे। ये सब रेडी सजना शाग आतक परिबा मसला ये सब रेडी है। चलतु आम ये कढ़ई बसईदे स्टार्ट करदे रेसिपीटा। चलतु ये कढ़ई बसईदे ए कढ़ईटा बसाईगला। चलते स्टार्ट करिया तेल पकईकी कढ़ई अलरेडी गरम हो गलानी। ए तादर आम तेल टिके देदेबा। एबे तेल दे देछे तादेरे तेलटा गोटे भले गरम करने छाड़दबा। एबे तेल फुल गरम हो गलानी। एबे परियाटा के भाजी दबा टिके। एमती भाजी देवा तापर भाजवा सह सहित टे लुण तादर आड करवा। लुण दिया सहित टे हल्दी देदेवा। भल भाव मिसई दबा। ये तो छाड़देवा कि समय भाजी हो एबे अलरेडी हो गला भाजी हो गला। एबे ताको हम काढ़ीदबा। अलरेडी केते बढ़िया से भाजी हो गला देखिए। एबे ताको हम खाली करदबा गोटे जगह को। बे तक हम काढ़ीदबा। कढ़ई गरम अच्छी से कढ़ई को बसईदबा। ता संगे आम ए आउ टे तेल देदेबा तादरे। तादर हम तेल दे दीजिए। तेल ऑलरेडी गरम अच्छी। ए तेल टिके गरम हो जाऊ। ए तेलटा गरम हो गलानी। ए तादर टिके जीरा देदेबा। ता सहित कंचा लंका आ रखिथिया सॉस करथिया पियाज भी देदेबा। भल भाव भाजी दबा। छाड़दबा गोल्डन होला पर्यटन छाड़दे। गोल्डन हो जाऊ। एबे गोल्डन हो गलानी पियाजटा। एबे तादर आम बेसरटा जो रखी बेसरटा भी आड करदबा।
ଏବେ ସେ ପାଣିଟି ଧୋଇକି ତା ଦେହରେ ବି ଦେଇଦେବା। ଏବେ ଭଲ ଭାବରେ ତାକୁ ମିଶାଇଦେବା। ଆଉ ଟିକେ ସ୍ଲୋ ଫ୍ଲେମ୍ କରିକି ଟିକେ କମେଇ ଦେଇକି ଛାଡ଼ିଦେବା। ମସଲା ଟିକେ ଭଲ ଭାବେ ହେଇଯାଉ। ମସଲା ଟିକେ ହେଇ ଆସିଲାଣି। ଆମେ ତା ଦେହରେ ଭାଜିଲା ବେଳେ ଲୁଣ ପକାଇଥିଲେ ଆଉ ଟିକେ ଅଳ୍ପ କି ତା ଦେହରେ ଲୁଣ ଦେଇଦେବା। ଆଉ ତା ସହିତ ହଳଦୀ ଟିକେ ଦେଇଦେବା ଆମେ ଅଳ୍ପ କି। ଆମେ କଞ୍ଚା ଲଙ୍କା ଦେଇଥିଲେ ମସଲାରେ ଥିଲା ତାପରେ କାଶ୍ମୀରୀ ଚିଲି ଟିକେ ଅଳ୍ପ କି ଦେବା। କିନ୍ତୁ ସବୁ ମସଲା ଆମେ ତା ଦେହରେ ଦେଇ ଦେଇଛେ। ଏବେ ଭଲ ଭାବେ ତାକୁ ମ୍ୟାରିନେଟ୍ କରିଦେବା। ଏମିତି ମସଲାଟି ବହୁତ ବଢ଼ିଆ ଦେଖାଯାଉଛି। ତାକୁ ଏବେ ଆମେ ଛାଡ଼ିଦେବା କିଛି ସମୟ, ଟିକେ ମସଲାଟା ହେଇଯାଉ ଆଉ ଟିକେ ଭଲ ଭାବେ ତା ମାନେ ବାଟନା ସ୍ମେଲ୍ଟା ପଡ଼ିଯାଉ। ତାପରେ ଦେଖିବେ ନେକ୍ସଟ କ'ଣ କରୁଛି ମୁଁ। ଏବେ ମସଲାଟା ହେଇ ଆସିଲାଣି, ଟିକେ ଫ୍ରାଏ ହେଇ ଆସିଲାଣି ମସଲାଟା। ଏବେ ତା ଦେହରେ କାଟିକି ରଖିଥିବା ଟମାଟର, ଗୋଟେ ବଡ଼ ଟମାଟର, ସେଇଟାକୁ ଆମେ ତା ଦେହରେ ଆଡ଼୍ କରିଦେବା। ଆଜି ଗୋଟେ ଭେଜିଟେବୁଲ୍ କରି ତୁମ ପାଇଁ ଆଜି ହେଉଛି ଫୁଲକୋବି ସଜନା ଶାଗ ତରକାରୀ। ଖାଇବେ ତ? ଏବେ ଚାଲନ୍ତୁ ଏବେ ଏଟାକୁ ମିଶାଇ ଦେଲେ ଆଉ ମିଶାଇ ଦେଇକି ଆମେ କିଛି ସମୟ ତାକୁ ସ୍ଲୋ ଫ୍ଲେମ୍ କରିକି ତା ଢାଙ୍କଣଟା ଏବେ ଦେଇଦେବା। ଆମେ ଢାଙ୍କଣ ଦେଇକି ଛାଡ଼ିଦେବା କିଛି ସମୟ, ଟମାଟର ତା ଦେହରେ ହେଇଯାଉ ଟିକେ। ଏବେ ଚାଲନ୍ତୁ କାଢ଼ିଦେବା ଢାଙ୍କଣଟାକୁ। ଏବେ ମସଲାଟା ବି ବହୁତ ବଢ଼ିଆ ସେ ହେଇଗଲାଣି, ଟମାଟର ବି ହେଇଗଲାଣି। ଏବେ କ'ଣ କରିବା ନା, ଏ ଯେଉଁ ରଖିଥିବା ଭଜାକୁ ଏବେ ତା ଦେହରେ ଦେଇଦେବା। ପରିବା ଯେଉଁ ଭାଜିକି ରଖିଦେବା ଆମେ ସେଇକୁ ଆମେ ଦେଇଦେବା। ଦେଇକି ତାକୁ ଟିକେ ତା ସାଙ୍ଗରେ ଭଲ ଭାବେ ମିଶାଇ ଦେବା। ମିଶାଇ ଦେଇକି ତା ଦେହରେ ଆମେ କ'ଣ କରିବା ନା, ଟୋପାଏ ପାଣି ଦେଇଦେବା। ସେଇଥିରେ ଯେଉଁଥିରେ ଆମେ ରଖିଥିଲେ ପରିବାଟା କାଟିକି ରଖିଥିଲେ, ଯେଉଁଥିରେ ମାନେ ଭାଜିକି ରଖିଥିଲେ, ସେଇଥିରେ ସେ ତେଲ ପାଣି ଟିକେ ସେଇଥିରେ ଦେଇଦେବା। ଆମେ ଦେଇଦେବା ତା ଦେହରେ ଦେଇକି ଏବେ ତାକୁ ଆମେ ଛାଡ଼ିଦେବା କିଛି ସମୟ ତାକୁ ଆମେ ଛାଡ଼ିଦେବା। ଭଲ ଭାବେ ମିଶାଇକି ଟିକେ ଗ୍ୟାସ୍ ହାଇ କରିକି ଟିକେ ଏମିତି ମିଶାଇଦେବା। କାହିଁକିନା ମସଲାଟା ଶୁଖିଲା ହେଇଥିଲା, ତାପରେ ଆମେ ଟିକେ ପାଣି ଦେଇଦେଲେ ଆଉ ତା ଦେହରେ ମସଲାଟା ଭଲ ଭାବେ ମିଶାଇବା ପାଇଁ ତାକୁ ଆମେ ଦେଇଦେଲେ। ଏବେ କେମିତି ହେଇଗଲା। ଏବେ ଚାଲନ୍ତୁ ଏବେ କିଛି ସମୟ ଛାଡ଼ିଦେବା। ଏମିତି ସେ ଟିକେ ସିଝିବ ଭଲ ହେଇକି, ଟିକେ ବଏଲ୍ ହେଇଯିବ ତା ଦେହରେ। ଦେଖିବା କେମିତି ହେଲାଣି। ଢାଙ୍କଟା କାଢ଼ିଦେବା। କଷି ହେଇଗଲାଣି ଭଲ ଭାବେ। ଏବେ କ'ଣ କରିବା ନା, ତା ଦେହରେ ଆମେ ଶାଗ ଏବେ ଦେଇଦେବା। ଏବେ ଶାଗ ତା ଦେହରେ ଦେଇଦେବା। ତାକୁ ଭଲ ଭାବେ ମିଶାଇ ଦେବା ତା ଦେହରେ। ଶାଗ ଭଲ ଭାବେ ମିଶାଇ ହେଇଛି। ଏବେ ତାକୁ ଢାଙ୍କଣ ଦେଇକି ଦେଇଦେବା। ଏବେ ଆଉ ସିମ୍ କରି ଛାଡ଼ିଦେବା କିଛି ସମୟ ଶାଗଟା ହେବା ପାଇଁ। ଶାଗଟା ଦେଖିବା ଏବେ ଆମେ କିଛି ସମୟ ତାକୁ ଛାଡ଼ି ଦେଇଥିଲେ, ମସଲାଟା ଶୁଖିଗଲାଣି। ଆଉ ତା ଦେହରେ ଏବେ ତା ଦେହରେ ଆମେ କ'ଣ କରିବା ନା, କିଛି ପାଣି ଦେଇଦେବା ତା ଦେହରେ। ଏବେ ତା ଦେହରେ ଆମେ କିଛି ପାଣି ଏବେ ଦେଇଦେବା।
ଭିତରେ ଆମେ ପାଣି ଦେଇ ଦେଇଛେ ସିଝିବା ପାଇଁ। ତା ସାଙ୍ଗରେ ରଖିଥିଲି ମୁଁ କିଛି ଆମ୍ବୁଲ, 2ଟା ଆମ୍ବୁଲ, ତାକୁ ଆମ୍ବୁଲ ବି ଭିତରେ ଦେଇଦେବା। ଏବେ ଢାଙ୍କଣଟା ଦେଇଦେବା। ଆମର ତରକାରୀ ସବୁ ରେଡ଼ି ହେଇଛି। ଏବେ ଟୋଟାଲ୍ ହେଇସାରିଲା ପରେ ମୁଁ କମ୍ପ୍ଲିଟ୍ କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ। ଏବେ ଆମର କମ୍ପ୍ଲିଟ୍ ହେବାକୁ ଯାଉଛି ତରକାରୀଟା। ଫୁଲକୋବି ସଜନା ଶାଗ ତରକାରୀ। ତରକାରୀ ବି ବହୁତ ବଢ଼ିଆ ହେଇଗଲାଣି। ଝୋଳ ଟିକେ ଟିକେ ଅଛି, ଝୋଳ ବି ମରିଯିବ ତାକୁ। ତା ସହିତ ଏଇ ଯେଉଁ ଆମେ ଦେଇଥିବା ଆଳୁ ଫଳ ତା ଭିତରେ ଆମେ ଦାବିଦେବା, କାହିଁକିନା ଦାବିଦେଲେ ଝୋଳଟା ଟିକେ ବହଳିଆ ହେଇଯିବ। ଦାବି ଦେଲେ ତା ଦେହରେ ଆଳୁ କିଛି ସେ ଅଲରେଡ଼ି ହେଇଯିବ ଆଉ ବହଳିଆ ବି ହେଇଯିବ। ଏବେ ଏତିକି ଝୋଳ ରଖି ଆମେ ବନ୍ଦ କରିଦେବା। ଦେଖିଲେ ସାଙ୍ଗମାନେ ତରକାରୀଟା କେମିତି ହେଇଗଲା। ଏବେ ସାଙ୍ଗମାନେ ତରକାରୀଟା ଅଲରେଡ଼ି କମ୍ପ୍ଲିଟ୍। ଆଉ ଝୋଳ ଟିକେ ଟିକେ ଅଛି, ଗ୍ୟାସ୍ରେ ବି ତାଦେହରେ ମୁଁ ବସେଇ ଦେଇଛି, ଟିକେ କମିଗଲାଣି। ଆଉ ଏବେ ଆମେ ବନ୍ଦ କରିଦେବା ଟୋଟାଲି। ଦେଖିଲେ ସାଙ୍ଗମାନେ ଆଉ ଫୁଲକୋବି ଆଉ ସଜନା ଶାଗ ତରକାରୀଟା କେମିତି ଲାଗିଲା। ବହୁତ ବାସ୍ନା ଆସୁଛି ଆଉ ପୁରା ନ୍ୟାଚୁରାଲ୍ ଖାଇବାଟା, ଦେଶୀ ଖାଇବାଟା। ସାଙ୍ଗମାନେ এইଭଳିଆ ଭିଡ଼ିଓ ଦେଖିବା ପାଇଁ ନିଶ୍ଚୟ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଥିବେ, ମୋତେ ବି ଫଲୋ କରିଥିବେ। ଆଉ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ ମତାମତ ଦେବେ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ନମସ୍କାର। ମୁଁ ବାଦଲ, ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଗୋଟେ ଭଲ ରେସିପିରେ ଆପଣମାନଙ୍କ ପାଇଁ ଗୋଟେ ଦମଦାରୀ ରେସିପି ନେଇକି ଆସିବି। ରେସିପି ନେଇକି ଆସିଲା ପରେ ଆପଣମାନେ ଦେଖିବେ, ନିଶ୍ଚୟ ଅପେକ୍ଷା କରିଥିବେ। ନେକ୍ସଟ ବ୍ଲଗ୍ ପାଇଁ ରେଡ଼ି ହେଇଯାଆନ୍ତୁ। ମୁଁ ନିଶ୍ଚୟ ନେକ୍ସଟ ବ୍ଲଗ୍ ଗୋଟେ ଭଲ ବ୍ଲଗ୍ ନେଇକି ଆସିବି। ଆଉ ବ୍ଲଗ୍ରେ ନିଶ୍ଚୟ ଦେଖା ହେବ। ନମସ୍କାର।